ମୁଁ ତ କହିବି ୟାଠୁ ସହଜ ପୋଡ଼ପିଠା ଆଉ କିଛି ହୋଇ ନପାରେ। ପୋଡ଼ପିଠା ବନେଇ ନ ଜାଣିଥିବା ଲୋକ ମଧ୍ୟ ଏଇ ପୋଡ଼ପିଠାକୁ ଅତି ସହଜରେ ବନେଇ ପାରିବେ। କାହିଁକି ନା ଭାଗ ମାପ ଅତି ସହଜ। ନା ଆପଣମାନଙ୍କୁ ବିରି ଚାଉଳ ଦରକାର ପଡ଼ିବ, ନା ବତୁରେଇବା ପାଇଁ ଟେନସନ୍, ନା ବାଟିବା ପାଇଁ ଟେନସନ୍। ଅତି ସହଜରେ ଆଜି ଆମେ ତିଆରି କରିବା ସୁଜି ପୋଡ଼ପିଠା। ଏଇଠି ଆପଣମାନେ ପୋଡ଼ପିଠାର କଲର୍ ଟେକ୍ସଚର ଦେଖିକି ଜାଣିପାରୁଥିବେ ଏହା କେତେ ପରଫେକ୍ଟ ତିଆରି ହୋଇଛି। ଆଉ ଏଇ ପୋଡ଼ପିଠାକୁ ଦେଖିକି କେହି କହିପାରିବେନି ଏହା ହିଁ ସୁଜିରେ ତିଆରି କରିଛେ ବୋଲି। ବାକି ସବୁ ପୋଡ଼ପିଠା ପରି ଏହି ପୋଡ଼ପିଠା ଖାଇବାକୁ ଅତି ସୁଆଦିଆ ଲାଗିବ। ପରଫେକ୍ଟ ସୁଜି ପୋଡ଼ପିଠା ବନେଇବାକୁ ସବୁ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିଛି। এই ভিডিওକୁ সম্পূর্ণ দেখন্তু। Hey everyone, welcome to my YouTube channel Cooking with Sony। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜିର এই ରେସିପି ପାଇଁ ଆମେ 2 କପ୍ ସୁଜି ନେଇଛି। ଗ୍ରାମରେ କହିଲେ 500 ଗ୍ରାମର ସୁଜି ଆମେ ନେଇଛେ ଏଠି। ତ ଆପଣ ଗୋଟେ ମେଜରମେଣ୍ଟ ଫିକ୍ସ କରିବେ, ତାପରେ ଆପଣ ନେବେ। ତ ମୁଁ ଏଠି 2 କପ୍ ସୁଜି ନେଇଯାଇଛି। ତ ସୁଜି ଆପଣ ମେଜରମେଣ୍ଟ କରିକି ନେବେ। ତ ଏବେ ମୁଁ 2 ରୁ 3 ଚାମଚ ମୁଁ ଅଟା ନେଇଛି। ତ ଏଇଟା ବଢ଼ିଆ ଟେକ୍ସଚର ଆସିବା ପାଇଁ ନେଇଛି। ତ ଆପଣ ଏମିତି ନେଇ ସାରିଲା ପରେ ଗୋଳେଇ ନେବେ ବଢ଼ିଆ ଭାବରେ। ତ ଏଇଟା ଆମେ ଏବେ କ'ଣ କରିବା, ଆମେ ଗୋଟେ କଡ଼େଇଟେ ବସେଇବା। ତ କଡ଼େଇ ତାତି ସାରିଲା ପରେ ଆମେ ଯେତିକି ସୁଜି ନେଇଛେ ତାର 2 ପରିମାଣ ଆମେ ନେବା ପାଣି। ତ ମୁଁ 2 କପ୍ ସୁଜି ନେଇଛି, ତ ମୁଁ ଏଠି 4 କପ୍ ପାଣି ନେବି। ଯେଉଁ ମେଜରମେଣ୍ଟରେ ଆପଣ ଫିକ୍ସ କରିଥିବେ ତ ସେଇ ମେଜରମେଣ୍ଟରେ ଆପଣ ନେବେ। ତ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଆଉ ଏଠି 300 ଗ୍ରାମର ମୁଁ ଗୁଡ଼ ନେଇଛି। ତ ଏଇଟା ମୁଁ 1.5 କପ୍ ହେଲା ମୋର। ତ ଆଉ କିଛି କୋରା ନଡ଼ିଆ ମୁଁ ନେଇଯାଇଛି, ଆଉ କିଛି କଟା ହେଇଥିବା ନଡ଼ିଆ ମୁଁ ନେଇଯାଇଛି। ତ ତାକୁ ବଢ଼ିଆ ଭାବରେ ଆମେ ଗୋଳେଇ ଦେବା। ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଗଲାଣି। ତ ଆମେ ଫ୍ଲେଭର ପାଇଁ ଗୁଜୁରାତି ଗୋଟେ ଚାମଚ, ଏଇଟା ପାନମଧୁରୀ ମୁଁ 4 ଚାମଚ ଦେଇଛି। ତ ବଢ଼ିଆ ଫ୍ଲେଭର ପାଇଁ ମୁଁ ପକାଇଛି। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ 3ଟି ତେଜପତ୍ର ଦେଇଛି। ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଯେଉଁଟା ବହୁତ ହି ଫ୍ଲେଭର ଲାଗିଥାଏ। ଆଉ କିଛି ଅଦାକୁ ଛେଚିକିନା ନେବେ। ତ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ତ ବଢ଼ିଆ ଭାବରେ ପାଣି ମଧ୍ୟ ଫୁଟିଲାଣି। ତ ଆମେ କିଛି ଘିଅ ଆଡ଼୍ କରିବା। ତ ଘିଅ ମୁଁ ଏଠି 2 ରୁ 3 ଚାମଚ ନେଇଯାଇଛି। ତ ଏବେ ଆମେ ବଢ଼ିଆ ଭାବରେ ଗୋଳେଇ ଦେବା। ଆଉ ଯେଉଁ ସୁଜି ନେଇଥିଲେ ତ ତାକୁ ଆମେ ସୁଜିକୁ ବଢ଼ିଆ ଭାବରେ ଏବେ ଗୋଳେଇବା। ତ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଏଇଟା ଗୋଳେଇବେ, ନହେଲେ ବିଣ୍ଡା ରହିବ, କୌଣସି ଲମ୍ସ ରହିଯିବ। ତ ଯେଉଁଥିପାଇଁ କି ଆମର ପରଫେକ୍ଟ ସୁଜି ଡୋଟା ପ୍ରସ୍ତୁତ ହେଇପାରିବନି। ତ ତାକୁ ବଢ଼ିଆ ଭାବରେ ଗୋଳେଇବେ। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବେ, ହାଇ ଫ୍ଲେମ୍ ବିଲକୁଲ ବି ଦେବେ ନାହିଁ। ତ ଏମିତି ଗୋଳେଇବେ ଯେତେ ପର୍ଯ୍ୟନ୍ତ ବ୍ୟାଟରଟି ପୁରାପୁରି କାଠ ନ ହେଇଛି ବା ମୋଟା ହେଇନି। ତ ଦେଖିପାରୁଥିବେ ଏମିତି ହିଁ ଗୋଳେଇବେ। ଏଇ ପ୍ରୋସେସକୁ ପୁରା ଫଲୋ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁ ଟିପ୍ସ ଟ୍ରିକ୍ ଆପଣ ପାଇପାରିବେ। ତ ଏମିତି ଦେଖିପାରୁଥିବେ ଇଏ ପୁରା ପରଫେକ୍ଟ ଡୋ ପ୍ରସ୍ତୁତ ହେଇନାହିଁ। ତ ଆମକୁ ଆହୁରି 4 ରୁ 5 ମିନିଟ୍ ତାକୁ ଏମିତି ଲୋ ଫ୍ଲେମ୍ରେ ଆମେ ବଢ଼ିଆ ଭାବରେ ଗୋଳେଇବା। ତ ଦେଖିପାରୁଥିବେ ପୁରାପୁରି ପରଫେକ୍ଟ ଆସିଗଲାଣି। କଡ଼େଇରୁ ମଧ୍ୟ ହାଲକା ହାଲକା ଛାଡ଼ି ଆସିଲାଣି। ତ ଡୋଟି ଆପଣ ପୁରା ପରଫେକ୍ଟଲି ପ୍ରସ୍ତୁତ କଲେ ପୋଡ଼ପିଠାଟି ପୁରା ପରଫେକ୍ଟ ବନିବ, ନହେଲେ ଭିତରେ କଞ୍ଚା ଅଂଶ ରହିଯିବ। ତ ଆମେ ଗୋଟେ କଡ଼େଇ ବସେଇ ନେଲେ, ତ ଆପଣ ଚାହିଁଲେ ଏଠି ପ୍ରେସର କୁକର ୟୁଜ୍ କରିପାରିବେ, କିମ୍ବା ଡେକ୍ଚି ମଧ୍ୟ ନେଇକି ଗୋଟେ କରିପାରିବେ। ତ ମୁଁ ଏଠି କଡ଼େଇ ୟୁଜ୍ କରିଛି। ମୋଟା କଡ଼େଇ ନେବେ। ତ ମୋଟା କଡ଼େଇରେ ଆମେ ଏବେ ତେଲ ଗ୍ରେସ୍ କରିନେବା, କିମ୍ବା ଆପଣ ଘିଅ ଗ୍ରେସ୍ କରିନେବେ। ତ ଆମେ ଏବେ ଗୋଟେ କଦଳୀପତ୍ର, ଆପଣଙ୍କ ପାଖରେ କଦଳୀପତ୍ର ତ ଥିବ, କିମ୍ବା ଶାଳପତ୍ର ଆପଣଙ୍କ ପାଖରେ ଯଦି ଅଛି ତ ନେଇପାରିବେ। ତ ଗୋଟେ କଦଳୀପତ୍ର ତ ହାଲକା ହାଲକା ପୋଡ଼ିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଆମେ ଏବେ କ'ଣ କରିବା ନା ଯେଉଁ ଗୁଆ ଘିଅ ଆପଣ ନେଇକିନା ଲଗେଇଦେବେ ବଢ଼ିଆ ଭାବରେ। ତାକୁ ଚାରିପଟରୁ ଲଗେଇବେ। ତ ଲଗେଇବା ଫଳରେ କ'ଣ ହୁଏ ନା, ଆମେ ଯେଉଁ ବ୍ୟାଟରଟି ଦେବା ବା ଯେଉଁ ଡୋଟି ପ୍ରସ୍ତୁତ କରିଛେ ତ ତାକୁ ଆମେ ବଢ଼ିଆ ଭାବରେ ସିଏ ହେଇଯିବ। ତ ଦେଖିପାରୁଥିବେ କିଛି ବଢ଼ିଆ ଟେକ୍ସଚର ପାଇଁ ମୁଁ କ'ଣ କରିଛି, କିଛି ନଡ଼ିଆ ଛୋଟ ଛୋଟ ପିସ୍ ନେଇଯାଇଛି। ତ କାଟିକି ତଳେ ଦେଇଦେବା। ତ ଆମେ ଯେଉଁ ଦେଖିପାରୁଥିବେ ବ୍ୟାଟରଟି ପାଇଁ ଡୋଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ପୁରାପୁରି ବଢ଼ିଆ ପରିମାଣରେ ଆପଣ ଦେଖିପାରୁଥିବେ। ତ ଏଇଟା ଯେହେତୁ ତତଲା ଥିବା ସମୟରେ, ଗରମ ଥିବା ସମୟରେ ଆପଣ କ'ଣ କରିବେ, ଏଇ ଡୋଟିକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବେ। ତ ଯେହେତୁ ଟିକେ ତାତି ଯାଇଛି, ତ ଆମେ ଏମିତି ପାଣି ନେଇକି ମଧ୍ୟ ହାଲକା ହାଲକା ତାକୁ ଲଗେଇକିନା ମଧ୍ୟ ତାକୁ ଲଗେଇ ପାରିବେ। ତ ଦେଖିପାରୁଥିବେ ଆମ ଡୋଟି ପୁରାପୁରି ପ୍ରସ୍ତୁତ ହେଇଗଲା। ତାକୁ ଆମେ ଏବେ ପୋଡ଼ିବା ବା ପୋଡ଼ପିଠାଟିକୁ ବଢ଼ିଆ ଭାବରେ ପୋଡ଼ିବା। ତ ଆପଣଙ୍କ ପାଖରେ ଯଦି କାଜୁ, କିସମିସ୍ କିମ୍ବା ଆଲମଣ୍ଡସ୍ ଅଛି ତ ଆପଣ ନେଇକି ବଢ଼ିଆ ଭାବରେ କରିପାରିବେ, ବଢ଼ିଆ ଲାଗିଥାଏ। ତ ମୋ ପାଖରେ କେବଳ ଏବେ ଅଛି ନଡ଼ିଆ। ତ ନଡ଼ିଆ ନେଇକି ମଧ୍ୟ ମୁଁ କରିଛି। ତ ଏମିତି ନଡ଼ିଆ ଚାରିପଟ ଯାକ ଲଗେଇଦେବେ। ତ ଲଗେଇ ସାରିଲା ପରେ ତାକୁ ଆମେ ଗୋଟେ କଦଳୀପତ୍ର ଉପରେ ଲଗେଇଦେବା। ତ କଦଳୀପତ୍ର ଲଗେଇବା ଫଳରେ କ'ଣ ହେଇଥାଏ ନା, ବଢ଼ିଆ ଭାବରେ ଫ୍ଲେଭରଟା ବଢ଼ିଆ ଆସିଥାଏ। ଆଉ ପୋଡ଼ପିଠାଟା ମଧ୍ୟ ବଢ଼ିଆ ଭାବରେ ପୋଡ଼ି ହେଇଯାଇଥାଏ।
ତ ଆଗେ ଏମିତି କୋଇଲା ଲଗାଉଥିଲେ, ତ କୋଇଲା ବର୍ତ୍ତମାନ ଆମେ ତ ଚୁଲିରେ କରୁନେ, ତ ଆମେ ଏବେ ଗୋଟେ କଭର୍ ଦେଇକି ବା ଗୋଟେ ଥାଳି, ବଡ଼ ଥାଳି ଦେଇକି କ୍ଲୋଜ୍ କରିନେବା। ତ ଆମେ ଏବେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଯାଇଛି। ଦେଖିପାରୁଥିବେ କଦଳୀ ପତ୍ରର କେମିତି କଲର୍ ଆସିଯାଇଛି, ଆଉ ପୋଡ଼ପିଠାଟି ବଢ଼ିଆ ଭାବରେ ଛାଡ଼ି ଆସିଛି ମଧ୍ୟ। ତ ଦେଖିପାରୁଥିବେ କେତେ ସାଇଡ଼୍ରୁ ସବୁ ଛାଡ଼ି ଆସିଛି, ତ ଜାଣିପାରିବେ ପରଫେକ୍ଟ ହେଇଗଲାଣି। ତ ମୋତେ ଉପରଟା ପୁରା ପରଫେକ୍ଟ ହେଇଯାଇଛି, ତ ମୋତେ ଉପର ପଟଟା ତଳ ପଟକୁ ପୋଡ଼ିବାର ଅଛି। ତ ତାକୁ ଆମେ ବର୍ତ୍ତମାନ ପୋଡ଼ିବା। ଏଇ ଯେଉଁ ଉପର ପଟଟା ତଳକୁ ଓଲଟେଇକି ପୋଡ଼ିବା। ତ ଏମିତି ବିଲକୁଲ ବି ୟୁଜ୍ କରିବେ ନାହିଁ ଗୋଟେ ପିଠା କଡ଼ିକା। ତ ଆମେ ଗୋଟେ ଥାଳି ବା ଗୋଟେ ନେଇଯିବେ ତାୱାକୁ ଏପଟ ସେପଟ ଓଲଟେଇକିନା ଘୋଡ଼େଇ ନେବେ। ତ ଦେଖିପାରୁଥିବେ ଆମେ ଏବେ ତାକୁ ପୋଡ଼ିଦେବା, କଭର୍ କରିକି ପୋଡ଼ିବେ। ତ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖିପାରୁଥିବେ ମୋର ପରଫେକ୍ଟଲି ଏବେ ହେଇଯାଇଛି ପୋଡ଼ପିଠାଟି। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ଏଇ ପୋଡ଼ପିଠାଟି। ଏମିତି ପଛପଟ ଯେହେତୁ ଆମେ ଟାଇମ୍ରେ ମୋତେ ତ 1 ଆୱାର ଲାଗିଗଲା, ତ ଆପଣମାନଙ୍କୁ କେତେ ଟାଇମ୍ ଲାଗିବ ଆପଣଙ୍କ କ୍ୱାଣ୍ଟିଟିକୁ ନେଇକିନା ହିଁ ଜାଣିହେବ। ତ ଦେଖିପାରୁଥିବେ ପରଫେକ୍ଟଲି ପୋଡ଼ି ଯାଇଛି। ଉପର ଆମେ ଯେଉଁ ଉପର ଦେଇଥିଲେ, ତ ଉପରଟା ମଧ୍ୟ ହାଲକା ହାଲକା ପୋଡ଼ି ଆସିଛି, କିନ୍ତୁ ପରଫେକ୍ଟ ଅଛି। ମୁଁ ଆପଣଙ୍କୁ କଟ୍ ଲଗେଇକି ମଧ୍ୟ ଦେଖେଇବି। ଏମିତି ସାଇଡ଼୍ରୁ ମୁଁ ଯେଉଁ ଉଠେଇଲା ବେଳକୁ ହାଲକା ହାଲକା ଏମିତି ଉଠିଯାଇଛି। ତ ଦେଖିପାରୁଥିବେ ଏଇଟା ପୁରା ପରଫେକ୍ଟ। ଏବେ ଏମିତି ହାଲକା ହାଲକା ଏତେ ସୁନ୍ଦର ଲାଗିବ ଖାଇବା ପାଇଁ, ଆପଣ ବିଲିଭ୍ ବି କରିପାରିବେନି ଏଇଟା ସୁଜିରେ ବନିଛି ବୋଲି। ତ ଏତେ ସୁନ୍ଦର ଡେଲିସିୟସ୍, ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ହଁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିପାରିବି ଏଇଟା ବହୁତ ହି ଡେଲିସିୟସ୍, ଏତେ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତ ଚାଉଳ ଆମେ ଯେଉଁ ପୋଡ଼ କରୁ, ତ ଏଇଟା ତାଠୁ ବେଟର୍ ଲାଗିବ। ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣ କିଛି ଫରକ ଜାଣିପାରିବେନି କି ଚାଉଳ ପୋଡ଼ପିଠା କିମ୍ବା ଏଇଟା ସୁଜି ପୋଡ଼ପିଠା। ତ ନିହାତି ଘରେ ଏମିତି ଏଇ ୱେରେ ପୁରା ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଆପଣଙ୍କୁ କଟ୍ ଲଗେଇକି ଦେଖାଉଛି, ଦେଖିପାରୁଥିବେ କଟ୍ କରିଦେବା। ତ ଏବେ ଏଇଟା ଧ୍ୟାନରେ ରଖିବେ, ଯେତେବେଳେ ବି ଆପଣ କଟ୍ କରିବେ ବା ଷ୍ଟିମ୍ ହେଲା ପରେ ବା ଏଇଟା ବଢ଼ିଆ ଭାବରେ ପୋଡ଼ି ସାରିଲା ପରେ 5ରୁ 6 ଘଣ୍ଟା ପରେ ଆପଣ ଏଇଟାକୁ କଟ୍ କରିକି ଖାଇବେ। ତ ସେ ପୁରା ପରଫେକ୍ଟ ଲାଗିବ। ଅଦରୱାଇଜ୍ ଏଇଟା କଞ୍ଚା ଟିକେ ଟିକେ ଭିତରେ ରହିଯାଇଥିବ। ତ ଏଇଟା ବେସିକାଲି ରାତିରେ କଲେ ଦିନରେ ଖାଇବା ପାଇଁ ଭଲ ଲାଗିଥାଏ। ତ ନିହାତି ଭାବରେ ଏଇଟା 5ରୁ 6 ଘଣ୍ଟା ରଖିବେ, ତାପରେ ଏଇଟା ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଆଉ ବଢ଼ିଆ ଭାବରେ ସିଝି ଯାଇଥାଏ। ମାନେ ଏତେ ପରଫେକ୍ଟ ହେବ ଆପଣ ବିଲିଭ୍ ବି କରିପାରିବେନି। ନିହାତି ଥରେ ଏଇ ୱେରେ, ଏଇ ପ୍ରୋସେସ୍ରେ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ଏଇ ପ୍ରୋସେସ୍, ଏଇ ପୋଡ଼ପିଠାଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ରେସିପି ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ କରାଇବ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।